ଶେଷ ହୋଇଛି ଧର୍ମଶାଳା ମହୋତ୍ସବ। ଗତ 26 ତାରିଖରୁ ଆରମ୍ଭ ହୋଇଥିବା ଧର୍ମଶାଳା ମହୋତ୍ସବ ସୋମବାର ଦିନ ଥିଲା ଏହାର ଉଦ୍ଯାପନୀ ଦିବସ। ଦୀର୍ଘ 12 ଦିନ ଧରି ଲୋକଙ୍କୁ ମନୋରଞ୍ଜନ ଭରପୁର ଖୋରାକ ଯୋଗାଇ ଆସିଥିବା ବେଳେ ଏହି ମହୋତ୍ସବ ଅନ୍ତିମ ଶୀତୁଆ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଇଣ୍ଡିଆନ୍ ଆଇଡଲରୁ ପରିଚୟ ସୃଷ୍ଟି କରିଥିବା ଓଡ଼ିଆ ପୁଅ ସତ୍ୟଜିତ ଜେନା ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବ କମିଟି ସଭାପତି ରବିନାରାୟଣ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ଚଳିତ ବର୍ଷର ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ଣ୍ଣାଢ୍ୟ ମହୋତ୍ସବରେ ଯୋଗ ଦେବା ସହ ଚାରି ଚାରି ଜଣ ସୁନାମଧନ୍ୟ ବଲିଉଡ୍ କଣ୍ଠଶିଳ୍ପୀଙ୍କ ଯୋଗଦାନ ମହୋତ୍ସବର ଗାରିମାକୁ ବହୁ ଉଚ୍ଚକୁ ନେଇଯାଇଛି। ଏଥିପାଇଁ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ ଓ ପ୍ରଚେଷ୍ଟା ପ୍ରଶଂସନୀୟ ବୋଲି କହିଥିଲେ। ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ସହିତ ମହୋତ୍ସବ ସମ୍ପନ୍ନ ହୋଇଥିବାରୁ କମିଟିର କର୍ମକର୍ତ୍ତା ସଦସ୍ୟ, ପୋଲିସ ପ୍ରଶାସନ ଓ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇବା ସହ ମହୋତ୍ସବର ଉଦ୍ଯାପନ କରିଥିଲେ। ମୁଁ ରବିନାରାୟଣ ସାହୁ, ସଭାପତି, ଧର୍ମଶାଳା ପୂଜା ମହୋତ୍ସବ କମିଟି। ଦେଖନ୍ତୁ, ଆଜି ହେଉଛି ଧର୍ମଶାଳା ମହୋତ୍ସବର ଉଦ୍ଯାପନୀ ଉତ୍ସବ। ସବୁବେଳେ ଉଦ୍ଯାପନ ତ ଦୁଃଖ ଆଣେ, ଭଲ ଲାଗେ ନା। ଆଜକୁ 16 ତାରିଖ ଠାରୁ ଲକ୍ଷ୍ମୀନାରାୟଣ ପୂଜା ଏବଂ ଧର୍ମଶାଳା ମହୋତ୍ସବ, ଏଇ ଯେଉଁ ପୂଜା ଚାଲିଥିଲା ଏବଂ ମହୋତ୍ସବ ଚାଲିଥିଲା, ଆ ଭିତରେ ଆମେ ବ୍ୟସ୍ତ ବିବ୍ରତ ହୋଇକି ସବୁ ବୁଡ଼ି ରହିଥିଲୁ। ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛୁ। ଆଶା କରୁଛୁ, ଧର୍ମଶାଳା ଜନସାଧାରଣଙ୍କର ଯେଉଁ ବିଶ୍ୱାସ ଏବଂ ଆଶା ଥିଲା, ଆମେ ତାହା ପୂରଣ କରିଛୁ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁ ବର୍ତ୍ତମାନ ଯେହେତୁ ଆଜି ଉଦ୍ଯାପନୀ, ତେଣୁ ଆମକୁ ନିଶ୍ଚିତ ଭାବେ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କ ପାଇଁ ପୁଣି ଆଉ ଥରେ ଏ ପୂଜା ଆସୁ ଏବଂ ସମସ୍ତେ ଏ ପୂଜାକୁ ଏଇଭଳି ଭାବରେ ସୁନ୍ଦର ଭାବରେ ଉପଭୋଗ କରନ୍ତୁ। କେବଳ ଆମର ଯୁବ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ, କାରଣ ଆମେ ଯାହା ଭାବୁଥିଲୁ ଯେ ସେ ଯାହା କହନ୍ତି ସେଇଆ ମଧ୍ୟ କରନ୍ତି, ତାହା କରିକିରି ସେ ଦେଖାଇ ଦେଇଛନ୍ତି। ତେଣୁ ସବୁଯାକ ଶ୍ରେୟ ତାଙ୍କ ପାଖକୁ ଯାଉଛି। ଆଉ ତା ଛଡ଼ା ଶ୍ରେୟ ଯାଉଛି ଆମ କମିଟିର ସମସ୍ତ ମେମ୍ବରମାନଙ୍କ ନିକଟକୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେ ଯୁବ ବିଧାୟକଙ୍କର ଯେଉଁ କାର୍ଯ୍ୟଧାରା, ତାକୁ ସେମାନେ ସମସ୍ତେ ପରିଶ୍ରମ କରି ସମ୍ପନ୍ନ କରିଛନ୍ତି। ଆସନ୍ତାକାଲି ଉପହାର ଯୋଜନାର ଫଳାଫଳ ଘୋଷଣା କରାଯିବ ଏବଂ ଠାକୁରଙ୍କୁ ଆମର ବ୍ରାହ୍ମଣୀ ନଦୀରେ ବିସର୍ଜନ କରାଯିବ।